ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ମିଶ୍ରଙ୍କୁ ହତ୍ୟା ଧମକ ଦେବା ସହ ଟଙ୍କା ଛଡ଼ାଇ ନେଇଥିବା ଘଟଣାର ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଦଶରଥପୁର ବ୍ଲକ କାର୍ଯ୍ୟାଳୟରେ ପିଓଙ୍କ ପକ୍ଷରୁ ଧାରଣା ଏବଂ ଆନ୍ଦୋଳନ କରାଯାଇଛି। ଏହାକୁ ସମର୍ଥନ କରି ଦଶରଥପୁର ବ୍ଲକର ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଗତକାଲି ମିର୍ଜାପୁର ଗ୍ରାମର ମୂଷା ଦାସଙ୍କ ସମେତ ଅନ୍ୟ 2 ଜଣ ଗ୍ରାମ ନନ୍ଦୀପୁର ପଞ୍ଚାୟତର ପିଓ ପ୍ରଶାନ୍ତ ମିଶ୍ରଙ୍କୁ ଅଟକାଇ ଗାଳି ଗୁଲଜ କରିବା ସହିତ ନଗଦ ଟଙ୍କା ଛଡ଼ାଇ ନେଇଥିବା ଦଶରଥପୁର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ତେଣୁ ଅଭିଯୁକ୍ତକୁ ଗିରଫ ଦାବି କରି ଆଜି ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ପିଓଙ୍କ ପକ୍ଷରୁ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରାଯାଇ ଆନ୍ଦୋଳନ ଜାରି ରହିଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। କାଲି ମାନେ ଗତକାଲି ମୁଁ ଅଫିସ୍ ଆସୁଥିଲି। ଫାଷ୍ଟ ନନ୍ଦୀପୁର ପଞ୍ଚାୟତ ହେଇକି ମୋର ମୁଁ ଜିପିଟିପି କରିନି ଯେହେତୁ, ପଞ୍ଚାୟତର ପ୍ରୋଜେକ୍ଟ ନେଇକି ଆସିକି ଏଣ୍ଟ୍ରି କରିବା ପାଇଁ ଆସିଥିଲି। ପଞ୍ଚାୟତ ଅଫିସରେ କାଗଜପତ୍ର ଥିଲା। ମୋତେ ଠିକ୍ କାନାଡ଼ା ବ୍ୟାଙ୍କ ଆଗକୁ ଆମ ଯେଉଁ ବିଷ୍ଣୁ ଚରଣ ମହାପାତ୍ର, ଯିଏ ପୂର୍ବତନ ପଲିଟିକାଲ ଲୋକ, ସେ ଜଷ୍ଟ ତାଙ୍କରି ଘର ଆଗକୁ ଟିକେ ମୋତେ ତିନି ଜଣ ଲୋକ ଅଟକେଇଲେ। ଅଟକେଇଲା ପରେ ମୋତେ କହିଲେ ତୁମେ କାହିଁକି ଆମ ସେ ଘର କାଟିଛ? ମୁଁ କହିଲି, ମୁଁ କାହା ଘର କାଟିନି। କହିଲେ, ସେ ଦୋତାଲା ଘରୁ ସବୁ ଘର ଦେଇଛ। ମୁଁ କହିଲି, ଯଦି ମୁଁ ଘର କାଟିଛି, ଦୋତାଲା ଘରକୁ ଦେଇଛି, ତାହେଲେ ମୋ ନାଁରେ ତୁମେ କମ୍ପ୍ଲେନ୍ କର। ଅସୁବିଧା କ'ଣ ଅଛି? କମ୍ପ୍ଲେନ୍ କରିବା ତ ମୁଁ ମନା କରୁନି। ତାପରେ ସେଇଠୁ ମୋତେ ଦୁନିଆ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲେ, କହିଲେ, ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି ବିଡ଼ିଓଙ୍କ ଆଗରେ କମ୍ପ୍ଲେନ୍ କରିବି। ମୋତେ ଗାଳି ଗୁଲଜ, ମୁଁ ଯେମିତି ଏତିକି କହିଛି, ମୋତେ ଧକ୍କା ମାରିଲେ, ପ୍ଲସ୍ ମୋ ବ୍ୟାଗ୍ଟା ନେଇଗଲେ। ମୁଁ କହିଲି, ତା ଦେହରେ ମୋ ସରକାରୀ କାଗଜ ଅଛି, ପଇସା ପତ୍ର ଅଛି। ମୋତେ ନେଇଗଲାର 10 ମିନିଟ୍ ପରେ ମୋ ବ୍ୟାଗ୍ ଫେରାଇଲେ। ତାପରେ ମୋତେ ଗୋଟେ ସେ ଯିଏ ସମ୍ ଦାସ କାନକି କୁନ ଦାସ, ବ୍ୟାଗ୍ରେ 57,500 ଟଙ୍କା ମୁଁ ଆଣୁଥିଲି। କନିକାପଡ଼ାରେ ଭତ୍ତା ଦିଏ ଆଉ ମୁଁ ବ୍ୟାଙ୍କରେ ଆଣୁଥିଲି ଡିପୋଜିଟ୍ କରିବା ପାଇଁ। ମୁଁ ଯେହେତୁ ନନ୍ଦୀପୁର ହେଇକି ଆସି ବ୍ୟାଙ୍କ ଡିପୋଜିଟ୍ କରିକି ଆସିଥାନ୍ତି, ଆଉ ଯେହେତୁ ଅଫିସରେ ଆସୁଥିଲି, ମୋ ବ୍ୟାଗ୍ରେ ପଇସା ଥିଲା, ଆକାଉଣ୍ଟ ଥିଲା, ସେଇ ଦୁଇଟାକୁ ସେ ନେଇକି ପଳେଇଛନ୍ତି। ମୁଁ ଯଦି ଲାଞ୍ଚ ମାଗୁଛି, ସେମାନେ ପ୍ରମାଣ ଦିଅନ୍ତୁ। ମୁଁ କାହାକୁ ମାଗିଛି, କେତେ ଟଙ୍କା, କେତେବେଳେ ମାଗିଛି, ସେମାନେ ପ୍ରମାଣ ଦିଅନ୍ତୁ। ଜଣେ ତ କହିଦେଲେ ହେବ ନା, ପ୍ରମାଣ ଦିଅନ୍ତୁ।